चैनल को। आपण मैंने आज देखते पाइबे आम आज जाऊँ चक्र तीर्थ। चक्र तीर्थ एठू आमर 64 किलोमीटर आज राइड रही आसी भद्रक रांझिया फेकर पाखे पहुँच जाइचु। आमर राइड रम हिरो एक्सट्रीम सागर आमर राइड रही चक्र तीर्थ को। आपण मैंने आम यूट्यूब चैनल जोड़ी रुहतु। आज यदि आपण मैंने फास्ट टाइम आम यूट्यूब चैनल को आम चैनल को सब्सक्राइब करदे। आज यदि वीडियो भल लगी गोटे लाइक करदे। आ निश्चय आपंकर बाइट रखिए किसी ना कि कमेंट गोटे निश्चय। फाइनाली आसी चक्रतीर्थ पहुँची गले। तो बोर्ड रे ये लिखा अच्छी श्री श्री महादेव मंदिर चक्रतीर्थ। तो आग को जावाक पड़ो चक्रतीर्थ मंदिर देखा गले आग को जावाक पड़ो। तो पचर गोटे सांग आसूचे तो ताकू वेट कर रही सी आसला बर्तमान सांग आसीनी। तो आग को गाड़ी जीव कि नहीं तो आसी जाइए आग को गाड़ी जीव बोली कहला। तो आग को आम चलू तो देखा गाड़ी केते बाट जाऊँगी जोठी रही से गाड़ी पार्किंग रे साइड करदे। साइड करदेला आम मंदिर को जीवा मंदिर किसी दृश्य देखा तापर आम वाटरफॉल देखा जावा। तो फाइनाली ये तो बहुत सारा गाड़ी अच्छी। तो सांग गाड़ी आगू जीव गाड़ी आगू जीव कि नहीं देखा पड़ो। तो सांग किसी कहूनी तो सांग को पचारि गाड़ी आगू जीव कि नहीं सांग किसी कहूनी। सांग मत लगुच ये गाड़ी पार्किंग करा पड़ो। नाई नाई गाड़ी तौल को जाऊँगी भाई चलो चलो चलो।
ସାଙ୍ଗ ଗାଡ଼ି ତଳକୁ ନେଇକି ଯାଇଛି, ତ ଗାଡ଼ି ତଳକୁ ଯାଉଛି, ତଳେ ପାର୍କିଂ କରିଦେବା, ତାପରେ ଦେଖିବା ମନ୍ଦିରର କିଛି ଦୃଶ୍ୟ, ତାପରେ ଆମେ ଯିବା ୱାଟରଫଲକୁ। ତ ଫାଇନାଲି ଆସି ପହଞ୍ଚିଗଲେ ମନ୍ଦିର ପାଖରେ। ତ ମନ୍ଦିର ପାଖରେ ଏବେ ଗାଡ଼ିଟାକୁ ଷ୍ଟାର୍ଟ କରି ହ୍ୟାଣ୍ଡେଲ୍ ଲକ୍ କରିଦେବା, ଗାଡ଼ିଟାକୁ ପାର୍କିଂରେ ରଖି। ପାର୍କିଂ କଲା ପରେ ଆଉ ମନ୍ଦିରକୁ ମୋବାଇଲ୍ ଆଲାଉ ନାହିଁ, ତ ମନ୍ଦିରକୁ ମୋବାଇଲ୍ ଛାଡ଼ିଲେନି। ତ ଫାଇନାଲି ଏବେ ଆମେ ପାହାଡ଼ ଉପରକୁ ଯିବାର ପ୍ରୋଗ୍ରାମ୍ କରିଦେଲୁ। ତ ଏଇଠୁ ଆମର ମନ୍ଦିରର ବ୍ଲକ୍ ଏଇଠୁ ବନ୍ଦ ରହିଲା, ତ ଆମେ ଏବେ ପାହାଡ଼କୁ ଯିବା ୱାଟରଫଲ୍ ଦେଖିବା ପାଇଁ। ତ ମନା କରିଦେଲେ ମନ୍ଦିରକୁ ମୋବାଇଲ୍ ଆଲାଉ ନାହିଁ, ଯାହା ବି କରିବେ ବାହାରୁ। ତ ଏବେ ଆମେ ପାହାଡ଼କୁ ଚାଲିଲୁ ଉପରକୁ, ତ ଦେଖିବା ପାଇଁ ୱାଟରଫଲ୍। ତ ଭାଇ ବହୁତ ତ ପାହାଡ଼ିଆ ରାସ୍ତାକୁ ଭାଇ ଯେଉଁ ଗରମ, ତାପରେ ବି ଭାଇ ଆମେ ବହୁତ କଷ୍ଟ କରି ଉପରକୁ ଚଢ଼ିଲୁ। ତ ଏବେ ଚଢ଼ା ଚାଲିଛି, ଏବେ ଚାରିଆଡ଼େ ଦେଖିପାରୁଥିବେ ଖାଲି ଘଞ୍ଚ ଜଙ୍ଗଲ, ଖାଲି ଗଛ, ପାହାଡ଼, ଆଉ କିଛି ଭାଇ ନାହିଁ। ତାପରେ ଯାଇ ଦେଖିବାକୁ ପାଇବେ ୱାଟରଫଲ୍। ତ ୱାଟରଫଲ୍ରେ ଏବେ ପାଣି କେମିତି କ'ଣ ଅଛି ଗଲା ପରେ ହିଁ ଜଣାପଡ଼ିବ ଭାଇ। ତ ଏଇ ବାବା, ଏଇ ଯେଉଁ ପଥର, ସେ ବଡ଼ ବଡ଼ ପଥର ସାଙ୍ଗକୁ ଗଛ, ବହୁତ କଷ୍ଟ କରିକି ଉପରକୁ ଯିବାକୁ ପଡ଼ିବ ଭାଇ। ତ ଫାଇନାଲି ୱାଟରଫଲ୍ ପାଖାପାଖି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଭାଇ ଯେଉଁ ରାସ୍ତା ହେଇଛି, ଯେଉଁଭଳି ପାହାଡ଼ିଆ ରାସ୍ତା, ଖାଲି ପଥର, ଟିକେ ଯଦି ଭାଇ ବେତାଳ ହେଲା, ଗୋଡ଼ ଖସିଲା ତ ସିଧା ଯାଇ ତଳେ, ଆଉ ତୁମକୁ କେହି ଧରି ପାରିବେନି ଭାଇ। ଆରାମସେ ଯେଉଁମାନେ ବି ଆସୁଛନ୍ତି ଆରାମସେ ଦେଖି ଯାଇ ଆରାମସେ ଆସିବେ। ତରତର ହେଇକି ଆସିବେ ମାନେ ଭାଇ, ଏକ୍ସାଇଟମେଣ୍ଟ ହେଇକି ଆସିବେ ମାନେ ପଡ଼ିବେ, ଆଉ ତୁମକୁ କେହି ଅଟକେଇଲା ଭଳିଆ ନାହାନ୍ତି। ଆରାମସେ ଆସନ୍ତୁ, ମୁଁ ତ ସମସ୍ତଙ୍କୁ କହିବି ଆରାମସେ ଆସ ଭାଇ, ଦେଖିକି ଯାଅ। ତ ଲାଗୁଛି ଫାଇନାଲି ଆସି ପାଖାପାଖି ପହଞ୍ଚିଗଲେ। ଟିକେ କଷ୍ଟ କରିକି ଆସିବାକୁ ପଡ଼ିବ ଭାଇ, କଷ୍ଟ କଲେ ଯାଇକି କୃଷ୍ଣ ମିଳିବ, ନ କଷ୍ଟ କଲେ ଭାଇ କିଛି ଦେଖିପାରିବେନି। ତ ଚକ୍ରତୀର୍ଥ ଯେଉଁମାନେ ବି ଆସୁଛନ୍ତି ଭାଇ, ସେମାନଙ୍କୁ କହିବି ଭାଇ, ଆସୁଛ ତ ଭାଇ ଆରାମସେ ଆସ, ଆରାମସେ ଦେଖି ଯାଇ ଆସ। ତ ତରବର ହୁଅ ନାହିଁ, ତ ଆରାମସେ ଆସିକି ଦେଖ। ତ ଆରାମସେ ଆସ ଭାଇ। ଯେଉଁ ରାସ୍ତା ଯେଉଁଭଳି ହେଇଛି ଭାଇ, ଟିକେ ଯଦି ଗୋଡ଼ ଖସିଲା ଭାଇ, ତମେ ଯାଇ ସିଧା ତଳେ। ଦେଖିପାରୁଥିବେ ଏଇ ପଥର କିଭଳିଆ ସବୁ ଉଠିଛି। ଆଉ କିନ୍ତୁ ଭାଇ ଏହା କ'ଣ ବହୁତ ବଢ଼ିଆ ଲାଗୁଛି ପାହାଡ଼କୁ ଆସିଲା ପରେ। ପାହାଡ଼ର ଯେଉଁ ଶାନ୍ତି ଭାଇ ଆଉ କେଉଁଠି ପାଇବେନି। ତ ବହୁତ କଷ୍ଟ ଭାଇ, ଉଠିବା ପାଇଁ ବହୁତ କଷ୍ଟ ହେଉଛି ଭାଇ। ଆରାମସେ ଦେଖିକି ଆସିବେ ଯେଉଁମାନେ ବି ଆସୁଛନ୍ତି। ତ ଆଗକୁ ଗଲା ପରେ ହିଁ ଜଣାପଡ଼ିବ ଆଗରେ କ'ଣ ଅଛି କ'ଣ ନାହିଁ। ଏମାନଙ୍କୁ ଟିକେ ଉଠିବାକୁ ପଡ଼ିବ। ତ ଫାଇନାଲି ଆସି ୱାଟରଫଲ୍ ପାଖାପାଖିରେ ପହଞ୍ଚିଗଲୁ। ତ ଏପଟେ ବାଁ ପଟେ ଗୋଟେ ଗୁମ୍ଫା ଟାଇପ୍ର କ'ଣ ଗୋଟେ ଅଛି। ତ ତଳେ ଦେଖିପାରୁଥିବେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ କେଡ଼ି କେଡ଼ି ଦେଖାଯାଉଛନ୍ତି, ଛୋଟ ଛୋଟ ଦେଖାଯାଉଛନ୍ତି ପୁରା। ଏପଟେ ଦେଖନ୍ତୁ ଭାଇ, ମାନେ ଗୋଟେ ଗୁମ୍ଫା ଟାଇପ୍ର ଅଛି, ଆ ଭିତରକୁ ବି ରାସ୍ତା ଅଛି। କହୁଛନ୍ତି ଭିତରକୁ ରାସ୍ତା ଅଛି, ଆମେ ତ ଯାଇପାରିଲେ। ଦେଖନ୍ତୁ ତଳେ ଦେଖିପାରୁଥିବେ କେଡ଼ି କେଡ଼ି ଦେଖାଯାଉଛନ୍ତି ଲୋକମାନେ। ତ ଭାଇ ଆରାମସେ ଆସ, ଯେଉଁମାନେ ବି ଆସୁଛ ଆରାମସେ ଆସ, ତ ଆରାମସେ ଦେଖିକି ଯାଅ। ଏ ହେଉଛି ଝରଣାର ତଳ ଭାଗ। ତ ଏପଟକୁ ଆମେ ଯିବା। ତ ୱାଟରଫଲ୍ ଦେଖିବାକୁ ଗଲେ ଫାଷ୍ଟ ୱାଟରଫଲ୍ ଏପଟକୁ ଯିବାକୁ ପଡ଼ିବ। ତ ଆମେ ଏପଟକୁ ଏବେ ଯିବା। ଏ ଯେଉଁଟା ଦେଖୁଛନ୍ତି ଭାଇ, ଏ ହେଉଛି ଝରଣାର ତଳ ପାର୍ଶ୍ୱ। ତ ଏବେ ଝରଣାରେ ପାଣି ବେଶୀ ନାହିଁ। ତ ଖରା ଦିନ ଅବଭିୟସ୍ଲି ପାଣି କମ୍ ରହିବ। ତ ବର୍ଷା ଦିନ ହେଇଥିଲେ ଭାଇ ଇଏ ପୁରା ଫୁଲ୍ ହେଇଯାଇଥାନ୍ତା। ତ ଦେଖିବା ପାଣି କ'ଣ କିସ ରହିଛି, ଆଗକୁ ଗଲା ପରେ ଜଣାପଡ଼ିବ। ତ ଏଇଠୁ ଜଣାପଡ଼ୁଛି କି ପାଣି ବହୁତ କମ୍ ଅଛି। ତ ପାଣିର ସ୍ରୋତ ବି ବେଶୀ ନାହିଁ। ତ ଆଗକୁ ଗଲା ପରେ ହିଁ ଜଣାପଡ଼ିବ। ସେଠି ଦୁଇଟା କପଲ୍ ଅଛନ୍ତି, ଯିଏ କିଛି ଭିଡ଼ିଓ ବନେଇ ଦେଲେନି କି ଭାଇ, ନାଇଁ ଆମ ଫଟୋ ଆସିଯିବ, ଆମକୁ ଆଉ ଭିଡ଼ିଓ ବନାଉନି, ତ ମନା କରୁଛନ୍ତି। ତ ନୂଆ ନୂଆ ଲାଗୁଛି, ସେଥିପାଇଁ ସେମାନେ ମନା କରୁଛନ୍ତି ଭାଇମାନେ କି ଭିଡ଼ିଓ ବନାଉନି, ଆମକୁ ଦେଖିନେବେ। ତ ସେଠି ଆଉ ଭିଡ଼ିଓ ବନେଇଲାନି। ତ ଭାଇ ତା ପଛରେ ସେଠିକି ଯିବା। ତ ଏପଟରେ ବି କପଲ୍, ସେପଟରେ ବି କପଲ୍ ନେଇକି ଆସୁଛନ୍ତି ଯେଉଁମାନେ, ସେମାନଙ୍କୁ ଗୋଟେ କଥା କହିବି ଭାଇ, କପଲ୍ ନେଇକି ଆସୁଛ ଆରାମସେ ଆସ ଭାଇ। ଟିକେ ବେତାଳ ହବ ଏଇ ପାହାଡ଼ିଆ ଜାଗାରେ, ତମେ ଟିକେ ମଜା ନେବା ନେଇକି ଆସିଥିବ, କିନ୍ତୁ ତମ ମଜାରେ ସଜା ବାହାରିଯିବ ଭାଇମାନେ। ତ ଆରାମସେ ଆସ, ସମସ୍ତେ କହିବି ଭାଇ, ଯେଉଁମାନେ ବି ଆସୁଛ ଆରାମସେ ଆସ। ତ ଏବେ ଆମେ ଯିବା ଝରଣା ପାଖକୁ। ତ ଏଟା ହେଉଛି ଝରଣାର ଉପର ପାର୍ଶ୍ୱ, ଯେଉଁଟାକି
ପାଣିଟା ଉପରୁ ଆସୁଛି ତାପରେ ଆମେ ତଳକୁ ଯିବା। ତଳ ପାର୍ଶ୍ୱରେ ଆମେ ଦେଖିବାକୁ ପାଇବା ଯେଉଁଟାକି ଝରଣାର ଭ୍ୟୁ ପଏଣ୍ଟ। ତ ଏଟା ହେଉଛି ଉପର ପାର୍ଶ୍ୱ। ଏବେ ଖରା ଦିନ ଅବଭିୟସଲି ଭାଇ ପାଣି କମ୍ ରହିବ, ତ ସେଥିପାଇଁ ଏବେ ପାଣିର ସ୍ରୋତ ବି ବେଶୀ ନାହିଁ। ତ ଏଟା ହେଉଛି ଝରଣାର ଉପର ପାର୍ଶ୍ୱ। ତ ଆମେ ଏବେ ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ଝରଣାର ଉପର ପାର୍ଶ୍ୱ। ଏଠି ବହୁତ ପାଣି କମ୍। ଏବେ ଖରା ଦିନ ନା ଭାଇ, ଆପଣ ବୁଝିପାରୁଥିବେ ଖରା ଦିନରେ ଅବଭିୟସଲି ପାଣି କମ୍ ରହିବ ହିଁ ରହିବ। ବର୍ଷା ଦିନରେ ଭାଇ ପାଣି ଟିକେ ବେଶୀ ରହିବ। ତ ଏତେ କିଛି ଖାସ୍ ଉପରେ ଦେଖିବାକୁ ମିଳିଲାନି। ତ ଆମେ ତଳୁ ଗଲା ପରେ ଦେଖିବା କ'ଣ ରହୁଛି ଭ୍ୟୁ। ତ ଇଏ ହେଉଛି ତଳ ପାର୍ଶ୍ୱ ଭାଇ। ଏ ଯେଉଁ ପାଇପ୍ଟି ଲାଗିଛି ଇଏ ହେଉଛି ସିଧା ମନ୍ଦିରକୁ କନେକ୍ସନ୍ ଅଛି ଏଇ ପାଇପ୍ଟା, ଯେଉଁଟାକି ମନ୍ଦିରକୁ ପାଣି ସପ୍ଲାଏ କରୁଛି ଝରଣାରୁ। ଏଇଟା ହେଉଛି ଭାଇ ତଳ ପାର୍ଶ୍ୱର ଭ୍ୟୁ ପଏଣ୍ଟ। ଏଇଟା ହେଉଛି ତଳ ପାର୍ଶ୍ୱର ଏଇ ଯେଉଁ ପାଣିଟା ଉପରୁ ଝରଣାରୁ ଆସୁଛି ଏଇଠି ତଳେ ପଡ଼େ। ଆଉ ଏଇ ଯେଉଁ ପାଇପ୍ଟି ଯାଇଛି ଦେଖୁଛନ୍ତି, ଏ ପାଇପ୍ଟା ହେଉଛି ସିଧା ମନ୍ଦିରକୁ କନେକ୍ସନ୍ ଅଛି, ଯେଉଁଟାକି ମନ୍ଦିରକୁ ପାଣି ସପ୍ଲାଏ କରୁଛି। ମନ୍ଦିର ପାଖରେ ଯେଉଁ ସବୁ ପାଣି ଲାଗେ, ଯାହା ବି କାମ ହୁଏ ଏଇ ପାଇପ୍ ଦ୍ୱାରା ହିଁ ଯାଏ ପାଣି। ତ ଏଇ ପାଇପ୍ଟା ଯେଉଁ ଲାଗିଛି ଦେଖୁଛନ୍ତି ଇଏ ହେଉଛି ମନ୍ଦିରକୁ କନେକ୍ସନ୍ ଅଛି। ତ ଇଏ ହେଉଛି ତଳ ପାର୍ଶ୍ୱରେ ଏମିତି କିଛି ଭ୍ୟୁ ଥିଲା। ତ ଆମେ ଏବେ ଦେଖିବା। ତ ସାମ୍ନାରେ ଏଇ ଯେଉଁ ଦେଖୁଛନ୍ତି କୁଣ୍ଡ ଟାଇପ୍ ରହିଛି, ଏଟା ହେଉଛି ସେ ଉପର ପାର୍ଶ୍ୱରେ ଯେଉଁ ପାଣି ଆସେ। ତ ସେ ଏଟା ହେଉଛି ଯେଉଁ ସାମ୍ନାରେ ଯେଉଁ ସିଢ଼ି ଦେଖୁଛନ୍ତି, ଇଏ ହେଉଛି ଯେଉଁ ତଳ ପାର୍ଶ୍ୱରେ ଆସିଲେ ଯେଉଁ ଦେଖନ୍ତି ଯେଉଁ ୱାଟରଫଲ୍, ଏଟା ହେଉଛି ସେଇ ସିଢ଼ିଟା। ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଏଇଠି ଠିଆ ହେଇକି ଆପଣମାନେ ଦେଖିପାରିବେ। ଏବେ ତ ଭାଇ ଖରା ଦିନ, ତ ଅବଭିୟସଲି ପାଣି କମ୍ ରହିବ, ତ ଏତେ ମଜା ଆସିବନି। ତ ଯଦି ବର୍ଷା ଦିନରେ ଆଉଛନ୍ତି ଭାଇ, ମଜା ଆପଣମାନେ ଫୁଲ୍ ମଜା ଉଠେଇ ପାରିବେ। ତ ଖରା ଦିନରେ ଭାଇ କିଛି ମଜା ଲାଗୁନି। ତ ପୁରା ଶୁଖିଲା ଶୁଖିଲା ଲାଗୁଛି, ଏତେ ବି କିଛି ଖାସ୍ ଲାଗିଲାନି। ତ ଫାଇନାଲି ଆମେ ଏବେ ଚକ୍ରତୀର୍ଥରୁ ବାହାରି ଆସିଲୁ, ଯେଉଁକି ଏତେ ମଜା କିଛି ନଥିଲା ଦେଖିବାର, ତ ଏତେ ଭଲ ଲାଗିଲାନି। ତ ଆମେ ଏବେ ଚକ୍ରତୀର୍ଥରୁ ବାହାରି ଆସିଲୁ। ଏବେ ଆମେ ଚାଲିଲୁ ହଦଗଡ଼ ଅଭିମୁଖେ। Can hardly sleep at night, doing crazy dreaming. You're the reason why. Hiding by the baby, losing my mind. Don't try to save me. I feel alive. My world is faster and faster. The tears in the laughter. I'm here for the ride. Yes, yes, I'm an emotional mess. Yes, but you wouldn't want me less. Yes, 'cause you know how wild it could get. To love an emotional mess. In a trance, spinning out of control. Don't know understand it, but at least I'm not dancing alone. All kinds of crazy. You heard what I said. I play good lover. I'm out of my head. Some days my fear has me frozen. I'm brave and I'm broken. My soul is wide open. Yes, yes, I'm in. ତ ଫାଇନାଲି ଆସି ହଦଗଡ଼ ଗେଟ୍ ପାଖରେ ପହଞ୍ଚିଗଲେ। ତ ଏବେ ଗାଡ଼ିକୁ ପାର୍କିଂରେ ରଖିକି ତାପରେ ହିଁ ଆମେ ଆଗକୁ ଯିବା। ତ ଏଇଠି ଏଇ ସାଇଡ଼୍ରେ ଏବେ ପାର୍କିଂ କରିଦେବା। ଏଇ ସାଇଡ଼୍ରେ ଜାଗା ଅଛି। ତ ଏବେ ଗାଡ଼ିକି ପାର୍କିଂ କରିଦେଲେ। ତ ଏବେ ଏ ଯେଉଁ ହଦଗଡ଼ ଡ୍ୟାମ୍ରେ ଯେଉଁ ଦେଖୁଛନ୍ତି ଇଏ ହେଉଛି ଫ୍ରଣ୍ଟ ସାଇଡ଼୍। ଏଇଟା ଏମିତି କିଛି ଭ୍ୟୁ ଅଛି।
ତ ଏପଟରେ ବୋର୍ଡ଼ରେ କିଛି ଇନଫର୍ମେସନ୍ ଲେଖା ଅଛି ଯେଉଁଟାକି ଡ୍ୟାମ୍ ବିଷୟରେ। ତ ଇଏ ଥିଲା ଡ୍ୟାମ୍ର ଫ୍ରଣ୍ଟ ସାଇଡ଼୍। ତ ଆଗକୁ ବି ଯିବା। ତ ଆଗରେ ଏଇ ଯେଉଁ କ୍ରେନ୍ଟି ଦେଖୁଛନ୍ତି, ଯେଉଁ କ୍ରେନ୍ଟି ଲାଗିଛି, ଏହା ସାହାଯ୍ୟରେ ଗେଟ୍ ଗୁଡ଼ିକ ଓପନ୍ କରାଯାଏ ଯେତେବେଳେ କି ପାଣି ଓଭର୍ ହେଇଯାଏ। ଦେଖୁଛନ୍ତି ଯେଉଁ କ୍ରେନ୍ ସାହାଯ୍ୟରେ ଓପନ୍ କରାଯାଏ ଡୋର୍। ସୁଇଚ୍ ଗେଟ୍ ଗୁଡ଼ିକ ଓପନ୍ କରାଯାଏ କ୍ରେନ୍ ସାହାଯ୍ୟରେ। ତ ଆମେ ଏବେ ଆଗକୁ ଯିବା। ତ ସାମ୍ନାରେ ଏମିତି କିଛି ଭ୍ୟୁ ଥିଲା। ତ ଏବେ ଆଗକୁ ଯିବା, ଦେଖିବା କ'ଣ ଅଛି ଆଗରେ, ତ କ'ଣ କେମିତି ଭ୍ୟୁ ରହୁଛି, କ'ଣ କେମିତି। ତ ଏବେ ଆସି ଆମେ ସାଇଡ଼୍ରେ ପହଞ୍ଚିଲେ। ତ ଏବେ ଉପର ପାର୍ଶ୍ୱରେ ଦେଖିପାରୁଥିବେ ଖାଲି ପାହାଡ଼। ତ ପାଣି ଏବେ ବହୁତ କମ୍ ଅଛି। ତ ଖରା ଦିନ ତ ପାଣି ଅବଭିୟସ୍ଲି ବହୁତ କମ୍ ରହିବ। ତ ପାଣିର ଏତେ ଜଣାପଡ଼ୁନି ଏତେ ପାଣି ଥିଲା ଭଳିଆ। ତ ତଳୁ ଗଲା ପରେ ଜଣାପଡ଼ିବ ପାଣି ଏତେ ମାତ୍ରାରେ ପାଣି ନାହିଁ, ବହୁତ କମ୍ ଅଛି। ତ ଯଦି ମଜା ନେବାର ଅଛି, ହଦଗଡ଼ ଆସିବାର ଅଛି, ତ ବର୍ଷା ଦିନିଆ ଆସିବେ ତ ହଦଗଡ଼ର କିଛି ମଜା ନେଇପାରିବେ। ତ ଇଏ ଥିଲା କିଛି ତଳ ପାଖରେ ଭ୍ୟୁ। ଏମିତି କିଛି ଥିଲା ତଳ ପାଖ ଭ୍ୟୁ। ତ ଗେଟ୍ଟି ଶାଳନ୍ଦୀ ନଦୀ ଉପରେ ଅବସ୍ଥିତ। ତ ଏଠି ଲେଖା ଅଛି ଶାଳନ୍ଦୀ ଡ୍ୟାମ୍। ତଳ ପାଖରେ ଦେଖିପାରୁଥିବେ ଯେଉଁଟା ଲେଖା ଅଛି କ୍ଲିଅର ଭାବରେ ଶାଳନ୍ଦୀ ଡ୍ୟାମ୍। ତ ଏଟାକୁ ମୁଁ ଆପଣଙ୍କୁ ଦେଖେଇଦେବି ଟିକେ ଆଗକୁ ଗଲା ପରେ। ତ ଏପଟ ଇଏ ଥିଲା ତଳ ପାଖ। ତ ଏଟା ହେଲା ତା ବ୍ୟାକ୍ ସାଇଡ଼୍ଟା ଥିଲା। ତ ସେପଟ ଆପଣ ଦେଖିଲେ ଫ୍ରଣ୍ଟ ସାଇଡ଼୍ଟା ଥିଲା, ଏପଟ ଥିଲା ବ୍ୟାକ୍ ସାଇଡ଼୍ଟା। ବ୍ୟାକ୍ ସାଇଡ଼୍ରେ ଏମିତି କିଛି ଭ୍ୟୁ ଥିଲା। ତ ଏତେ ଖାସ୍ ଭ୍ୟୁ ନଥିଲା। ତ ଯଦି ହଦଗଡ଼ ବୁଲିବାକୁ ଆସୁଛନ୍ତି ତ ମୁଁ କହିବି ଭାଇମାନେ ତମେ ବର୍ଷା ଦିନରେ ହିଁ ଆସ। ବର୍ଷା ଦିନରେ ଆସିଲେ କିଛି ଦେଖିପାରିବ। ତ ଖରା ଦିନରେ ଏତେ କିଛି ପାଣି ବି ନଥିଲା। ତ କୁହୁଡ଼ା ଥିଲା, ପାଗ ବି ଏତେ ଭଲ ନଥିଲା। ତ ଏଇଟା ଦେଖିପାରୁଥିବେ, ଏଇ ହେଉଛି ଶାଳନ୍ଦୀ ଡ୍ୟାମ୍, ଯେଉଁଟାକି ଡ୍ୟାମ୍ଟି ଶାଳନ୍ଦୀ ନଦୀ ଉପରେ ଅବସ୍ଥିତ। ସେଥିପାଇଁ ଏଠି ଲେଖା ହେଇଛି ଶାଳନ୍ଦୀ ଡ୍ୟାମ୍। ତ କ୍ଲିଅର ଭାବରେ ଏଠି ଲେଖା ହେଇଛି ଶାଳନ୍ଦୀ ଡ୍ୟାମ୍। ତ ଆଶା କରି ଭଲ କିଣା ଆପଣମାନେ ଦେଖିପାରୁଥିବେ ଶାଳନ୍ଦୀ ଡ୍ୟାମ୍। କ୍ଲିଅର ଭାବରେ ଦେଖିପାରିବେ ଉପରକୁ ଗଲା ପରେ ଶାଳନ୍ଦୀ ଡ୍ୟାମ୍। ଏ ଡ୍ୟାମ୍ଟି ଶାଳନ୍ଦୀ ନଦୀ ଉପରେ ଅବସ୍ଥିତ। ତ ସେଥିପାଇଁ ଏଠି ପୁରା ଫୁଲ୍ ଲେଖା ଅଛି କି ଶାଳନ୍ଦୀ ଡ୍ୟାମ୍। ତ ଇଏ ଥିଲା କିଛି ଶାଳନ୍ଦୀ ଡ୍ୟାମ୍ ଉପରେ। ତ ଏଟା ଥିଲା ଡ୍ୟାମ୍ର ତଳ ପାଖରେ। ଇଏ ହେଲା ନଦୀ ବନ୍ଧର ତଳ ସାଇଡ଼୍। ତ ଏଠି କିଛି ଲେଖା ଅଛି ଡ୍ୟାମ୍ ବିଷୟରେ, କିଛି ଲେଖା ଅଛି, ଇନଫର୍ମେସନ୍ ଲେଖା ଅଛି। ତ ଇଏ ରହିଲା ନଦୀ ବନ୍ଧର ତଳ ପାର୍ଶ୍ୱ, ଯେଉଁଟାକି ପାଣି ଯେଉଁ ବାଟେ ନିଷ୍କାସନ କରାଯାଏ। ତ ଏଇଟା ହେଲା ତଳ ପାଖ। ତ ଫ୍ରଣ୍ଟ ସାଇଡ଼୍ ଆପଣଙ୍କୁ ଉପରେ ଦେଖେଇଥିଲି, ଏଟା ହେଲା ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରେ ଏମିତି କିଛି ପାଣି ଏମିତି କିଛି ନିଷ୍କାସନ କରାଯାଏ। ତ ଏଇଟା ରହିଲା ବ୍ୟାକ୍ ସାଇଡ଼୍ଟା। ଉପର ପାର୍ଶ୍ୱରେ 1 2 3 4 5 6ଟି ଗେଟ୍ ଅଛି। 6 7 8ଟି ଗେଟ୍ ଅଛି। ତ ଇଏ ରହିଲା କିଛି ତଳ ପାର୍ଶ୍ୱରେ ଏମିତି କିଛି। ତ ପାଣି ବିଶେଷ କିଛି ପାଣି ନଥିଲା। ତ ଖରା ଦିନ ତ ପାଣି ଏତେ ମାତ୍ରାରେ ପାଣି ନଥିଲା। ତ ଦେଖିବାକୁ ପାଣି ଏତେ କିଛି ଖାସ୍ ନଥିଲା। ତ ଯେଉଁ ଭାଇମାନେ ବି ଆସୁଛନ୍ତି ହଦଗଡ଼ ବୁଲିବା ପାଇଁ, ମୁଁ ତାଙ୍କୁ କହିବି ବର୍ଷା ଦିନରେ ଆସ ଭାଇ, ସବୁ ବହୁତ ବଢ଼ିଆ ସେ ଦେଖିପାରିବ, ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବ। ତ ଏଭଳି ଖରା ଦିନରେ ଆସିଲେ କିଛି ଭାଇ ଶୁଖିଲା କିଛି ମଜା ନେଇପାରିବେନି। ତ ମୁଁ କହିବି ଭାଇମାନଙ୍କୁ, ଯେଉଁ ଭାଇମାନେ ଦେଖୁଛନ୍ତି ଭିଡ଼ିଓଟିକି, ସେଇ ଭାଇମାନଙ୍କୁ ମୁଁ କହୁଛି, ଭାଇ ଭଉଣୀମାନଙ୍କୁ, ସେ ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି ହଦଗଡ଼ ବୁଲିବା ପାଇଁ, ତ ବର୍ଷା ଦିନରେ ଆସ, ଫୁଲ୍ ଏନ୍ଜୟ କରିପାରିବ। ତ ଏମିତି କିଛି ଭ୍ୟୁ ଥିଲା ତ ହଦଗଡ଼ରେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିଦେବେ।